ମୁଁ ଏମିତି ଗୋଟେ ଝିଅ ଯିଏକି ସବୁ ସମୟରେ ଦୁଃଖ ସୁଖକୁ ଖାପ ଖୁଆଇ ଆଜି ଯାଏ ଚାଲି ଆସିଛି। ବାହାଘର ଦିନ ଯେତେବେଳେ ମୁଁ କାନ୍ଦୁଥାଏ ଘର ଲୋକ ସମସ୍ତେ ବୁଝାଉଥାନ୍ତି, କାନ୍ଦ ନା ତୋ ଭାଗ୍ୟରେ ଅଛି ଯାହା ତୁ ସମ୍ଭାଳିବୁ। କିନ୍ତୁ ମା କହୁଥାଏ, ଝିଅ ତୁ ଟିକେ ଧୈର୍ଯ୍ୟ ଧରିକି ରହିବୁ, ସମ୍ଭାଳ ହବୁନି। କାହିଁକି ନା ଯଦି ପଥର ହବୁ ତୁ ତାହେଲେ ତୁ ତୋ ଶାଶୁଘରୁ ପଳେଇ ଆସିବୁ, ଯଦି ପଥର ହବୁ ତାହେଲେ ଦିନେ ନା ଦିନେ ତୁ ସେଇଠି ରାଣୀ ଭୋଗ କରିବୁ। ସମୟ ଏମିତି ଆସିଲା, ପଥର ଭଳି ଉଡ଼ି ନ ଯାଇ ମୁଁ ପଥର ହେଇକି ରହିଲି। ଆଜି ଯାଏ ମଧ୍ୟ ମୁଁ ସେମିତି ଅଛି।